ଫାଷ୍ଟ ଅଫ୍ ଅଲ୍ ତ ମୁଁ ଷ୍ଟୁଡେଣ୍ଟ ହିସାବରେ ଏତିକି ବି କହିବି କି ସେମାନଙ୍କର ଏଇଟା ପାରିବାରିକ ସମସ୍ୟା, ତ ପାରିବାରିକ ସମସ୍ୟା ତାଙ୍କ ଭିତରେ କିଛି ନ ଜାଣିକି ଉଭୟ ଭିତରେ କ'ଣ ହେଇଛି ଫାଷ୍ଟ ଆମେ କିଛି କମେଣ୍ଟ ଦେଇପାରିବାନି। ତ କିନ୍ତୁ ଏତିକି କହିବି କି ଅନୁଭବ ଭାଇ ଆଉ ବର୍ଷା ମ୍ୟାଡ଼ାମ୍ ତାଙ୍କ ଦୁଇ ଜଣଙ୍କ ଭିତରେ ଫାଷ୍ଟ ପାରିବାରିକ ସମସ୍ୟାକୁ ସମାଧାନ କରନ୍ତୁ, ତାପରେ ଯାଇକି ଆଉ କିଛି କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଅନୁଭବ ଭାଇ ଜଣେ ସାଂସଦ ହେଇକି ସେ ତାଙ୍କ ଭିତରେ ଯଦି ତାଙ୍କ ନିଜ ପରିବାର ଯଦି ଏସବୁ ଏତେ ଅମଙ୍ଗଳିକ କାମ କାର୍ଯ୍ୟ ହେଉଛି, ଦେନ୍ ସିଏ ଆଉ ଦେଶର କ'ଣ ସମ୍ଭାଳିବେ ଯିଏ ନିଜ ସ୍ତ୍ରୀଟାକୁ ମେଣ୍ଟେନ୍ କରିପାରୁନାହାନ୍ତି। ଭୁଲ ତ କହିବାକୁ ଗଲେ ଦୁଇ ଜଣଙ୍କର ଅଛି, ଭୁଲ କହିବାକୁ ଗଲେ ଦୁଇ ଜଣଙ୍କର ନାହିଁ। ଯଦି ବି ଭୁଲ ଦୁଇ ଜଣଙ୍କର ସେ ଏହା କି ସ୍ୱାମୀ ସ୍ତ୍ରୀକୁ କୋପରେଟ୍ କରୁନି, ସ୍ତ୍ରୀ ସ୍ୱାମୀକୁ କୋପରେଟ୍ କରୁନି। ତ ଏଭଳିଆ ସମସ୍ୟା ଏମିତି ଯେହେତୁ ଦୁଇ ଜଣ ଲଭ୍ ମ୍ୟାରେଜ୍ କରୁଛନ୍ତି, ତ ତାଙ୍କର ଫାଷ୍ଟ ଅଫ୍ ଅଲ୍ ତାଙ୍କ ଭିତରେ ଫାଷ୍ଟ ମୋଟିଭେସନ୍ କି ନିଜର ନିଜ ଭିତରେ କୋପରେଟିଭ ରହିବା, ବଣ୍ଡିଙ୍ଗ ରହିବା ଦରକାର। ତ ତାଙ୍କ ଭିତରେ ଯଦି ସେତିକି ନାହିଁ ତ ତାଙ୍କର ମ୍ୟାରେଜ୍ କରିବାଟା ହିଁ ଫାଷ୍ଟ ତାଙ୍କର ଭୁଲ ଥିଲା। କି ଅନୁଭବ ଭାଇ ଗୋଟେ ମିଡ଼ିଆରେ କହିଛନ୍ତି କି ମୁଁ ଏମିତିଆ ଝିଅକୁ ଲାଇଫ୍ ପାର୍ଟନର ହିସାବରେ ବାଛିକି ଭୁଲ କରୁଛି, ମୁଁ ନିଜେ ଲୋକ ଚିହ୍ନିବାରେ ଭୁଲ କରୁଛି, ଭଲ ପାଇକି ବାହା ହେଇକି ଭୁଲ କରୁଛି। ଯଦି ଭଲ ପାଇକି ବାହା ହେଇଛନ୍ତି ଭୁଲ କରୁଛନ୍ତି, ଯେତେବେଳେ ଆପଣ ତାଙ୍କୁ 6-7 ବର୍ଷ ପୂର୍ବରୁ ଯଦି ଲଭ୍ କରୁଥିଲେ, ସେତେବେଳେ ଆପଣ କ'ଣ ସେ ବର୍ଷା ମ୍ୟାଡ଼ାମ୍ ଏମିତି ବୋଲି ଆପଣ ଜାଣିନଥିଲେ? ଜାଣିଲା ପରେ ବି କାହିଁକି ମ୍ୟାରେଜ୍ କଲେ ସେଇଟା ଆପଣଙ୍କର। 2008-2014 ପର୍ଯ୍ୟନ୍ତ ତାଙ୍କ ଲଭ୍ ଥିଲା ମୁଁ ଶୁଣି ଯେତିକି ଜାଣିଛି, 2014ରେ ତାଙ୍କର ମ୍ୟାରେଜ୍ ହେଇଛି। ତ ବର୍ଷା ମ୍ୟାଡ଼ାମ୍ ଏଥିପାଇଁ ଆସୁନାହାନ୍ତି କି ଆଇ ଥିଙ୍କ ହେଇପାରେ ତାଙ୍କ ନିଜର ମନରେ ତ କିଛି ଡର ଥିବ କି କେଉଁଆଡ଼ୁ ତାଙ୍କ ଉପରେ କିଛି ଫୋର୍ସ ପଡ଼ୁଥିବ, ହେଇପାରେ ଏକ୍ସଟ୍ରା କରିକୁଲାର କି ତାଙ୍କର କିଛି ମନରେ ମାନେ ଡର ଥାଇପାରେ କି କୌଣସି ଟାଇପ୍ରେ ତାଙ୍କ ଫ୍ୟାମିଲି ଉପରକୁ ଡିପ୍ରେସନ୍ ଆସିପାରେ, ତ ସେଥିପାଇଁ ସେ ଆସିପାରୁନଥିବେ। ଆଜ୍ଞା ଅନୁଭବ ସାର୍ ଯୋଉଟା କରୁଛନ୍ତି କିଛି ଭୁଲ କରୁନାହାନ୍ତି, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ଭିତରେ ଯୋଉଟା ବି ହେଇଛି ତାଙ୍କ ଭିତରେ ଫାର୍ଷ୍ଟ ସେଇଟାକୁ ସେ ଘରେ ଭିତରେ ନିଜ ପାରିବାରିକ ସମସ୍ୟାଟାକୁ ଆଗ କ୍ଲିୟର କରିବେ, ତାପରେ ସୋସିଆଲ ମିଡ଼ିଆରେ ବାହାର କିଛି କହିବା। ତାପରେ ଅନୁଭବ ଭାଇ ବର୍ଷା ମ୍ୟାଡ଼ାମଙ୍କ ନାଁରେ ଏତେ ଆଲିଗେସନ୍ ଲଗାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷା ମ୍ୟାଡ଼ାମ ତାଙ୍କ ନାଁରେ କିନ୍ତୁ ସେମିତି କିଛି ଆଲିଗେସନ୍ ଲଗାଇନାହାନ୍ତି। ହଁ ଲଗାଇଛନ୍ତି, ଯେଉଁଟାକି କୋର୍ଟରେ, ତ କୋର୍ଟ ଯେଉଁ ପ୍ରୋବ୍ଲେମଟା ହେଇଛି ସେଇଟା ଆପଣ ଆପଣଙ୍କର କୋର୍ଟରେ ଦୁଇ ଜଣ ଯାକର ସମାଧାନ କରିବେ, ନାହିଁ ତ ଯଦି ନ ହେଉଛି ଆଉ କିଛି ଅଦର। କିନ୍ତୁ ଏମିତି ସୋସିଆଲ ମିଡ଼ିଆ ଉପରେ କିଏ କାହାକୁ ବ୍ଲେମ୍ କରିବାଟା ଠିକ କଥା ନୁହଁ। ଅବିୟସ୍ଲି ସେ ଜଣେ ସାଂସଦ ହେଇକି ସାଂସଦ ସେ ସାଂସଦ ତା ସହିତ ଦୁଇ ଜଣ ଗଲେ ଆର୍ଟିଷ୍ଟ ଆଉ ଆଣ୍ଡ ଆର୍ଟିଷ୍ଟ, ତ ଦୁଇ ଜଣ ଯାକ ଯଦି ଏମିତି ତାଙ୍କୁ ଯେଉଁମାନେ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ଯେତିକି ମନରେ ଅଛି ତ ଏହିସବୁ କାମ କରିବା ଦ୍ୱାରା ତାଙ୍କ ପ୍ରତି ଅବିୟସ୍ଲି ଘୃଣା ଜାତ ହେଉଛି, ଯାହାଫଳରେ କି ଆମର ସୋସାଇଟିକୁ ଗୋଟେ ଖରାପ ମେସେଜ ଆସୁଛି। ବଣ୍ଡିଂ ରଖିବା ଆଣ୍ଡ ନିଜକୁ କୋପରେଟ୍ କରିବା, ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ନିଜ ନିଜ ଭିତରେ ସଲ୍ଭ କରିବାଟାକୁ ମୁଁ ଏତିକି ଉଚିତ ମନେ କରିବି।